କିଛି ଦିନ ହେବ ଦେଖିବାକୁ ମିଳୁଛି କି ରାଜ୍ୟରେ ଆଳୁ ସଙ୍କଟ। କ'ଣ ନା ପଶ୍ଚିମବଙ୍ଗ ଆଳୁ ଦେଉନି। ଯେଉଁ ଆଳୁ ଗାଡ଼ି ଆସୁଥିଲା ଓଡ଼ିଶା ବର୍ଡ଼ରରୁ, ସେମାନେ ପୁଣି ଲେଟ୍ ନେଇଯାଉଥିଲେ। ତାପରେ ପୁଣି ଶୁଣିବାକୁ ମିଳିଲା କି ନବୀନ ପଟ୍ଟନାୟକ ମମତା ବାନାର୍ଜୀକୁ ଚିଠି ଲେଖି ଅନୁରୋଧ କଲାରୁ ସେମାନେ ଆଳୁ ପଠେଇଲେ। ଏଥିରେ ବିଜେଡ଼ି ବାଲା ବାହାବା ନେଉଛନ୍ତି, କିନ୍ତୁ ଲାଭ କିଛି ନାହିଁ। 24 ବର୍ଷ ତୁମେ ଶାସନ କଲ, କ'ଣ କଲ ତୁମେ? ତୁମେ କ'ଣ 24 ବର୍ଷରେ ଜାଣିପାରିଲନି ଆଳୁ କେତେ ମେଟ୍ରିକ୍ ଟନ୍ ଦରକାର ବର୍ଷକୁ? କ'ଣ ପାଇଁ ତା ଉପରେ କିଛି ପଦକ୍ଷେପ ନେଲନି? କେତୋଟି 24 ବର୍ଷରେ ତୁମେ କେତୋଟି ଶୀତଳ ଭଣ୍ଡାର କରିଛ? ଯେତେବେଳେ କୃଷିର ଅଭାବୀ ବିକ୍ରି ହେଉଛି ପନିପରିବା, ସେତେବେଳେ ବିନା ଶୀତଳୀ ଭଣ୍ଡାରରେ ଲୋକମାନେ ରୋଡ଼ ଉପରେ ଫୋପାଡ଼ୁଛନ୍ତି। ଆଉ ଏ କୁମ୍ଭୀର କାନ୍ଦଣା କାନ୍ଦିଲେ ଲାଭ କ'ଣ? କ'ଣ ହେଲା? ତମେ ଆଣିକି ମାନେ ହକି ଟୁର୍ଣ୍ଣାମେଣ୍ଟ କରିବ, ହକିକୁ ସ୍ପନ୍ସର କରିବ, କିନ୍ତୁ କୃଷକଙ୍କ ପାଇଁ କିଛି ନାହିଁ। କ'ଣ ମିଳିବ ସେ ହକିରୁ ଆମକୁ? ଗୋଟେ ଗରିବ ଲୋକ ସେ ହକିରୁ କ'ଣ ପାଇବ? ଆଳୁର ଯେଉଁ ଅଭାବୀ ବିକ୍ରି ହେଲା, ଏଥିପାଇଁ ଦାୟୀ କି? ଏଥିପାଇଁ ସମ୍ପୂର୍ଣ୍ଣ ବିଜେଡ଼ି ସରକାର ଦାୟୀ। ଆଉ ଏବେ।